ମୋ ସାଙ୍ଗମାନେ ସବୁ ସ୍କୁଟିରେ କଲେଜ ଯାଉଛନ୍ତି, ହେଲେ ମୋ ପାଖରେ ସେଇ ପୁରୁଣା ସାଇକେଲ। ମୁଁ ଯାଉଛି ବୋଉକୁ କହିବି ମୋ ପାଇଁ ଗୋଟେ ନୂଆ ସ୍କୁଟି କିଣିଦବ। ବୋଉ, ବୋଉ, କଣ ହେଲା କହୁନୁ? ବୋଉ, ବାପାଙ୍କୁ କହିକି ମୋ ପାଇଁ ଗୋଟେ ସ୍କୁଟି ଆଣିଦିଅ। ମୋ ସାଙ୍ଗମାନେ ସବୁ ସ୍କୁଟିରେ କଲେଜ ଯାଉଛନ୍ତି। ମାରେ, ତୁ ତ ଘରର ପରିସ୍ଥିତି ଦେଖୁଛୁ, ଏବେ ବାପା ଏତେ ପଇସା କୋଉଠୁ ଆଣିବେ? ନା ବୋଉ, ମୁଁ କିଛି ଜାଣିନି, ମୋ ପାଇଁ ସ୍କୁଟି ଆଣ। ତୁ କଣ ତୋ ବାପାର ପରିସ୍ଥିତି ଜାଣିନୁ? ଏ ସମୟରେ ଏତେ ପଇସା କୋଉଠୁ ଆସିବ? ଆମକୁ ଖୁସିରେ ରଖିବାକୁ ଯଦି ବାପାଙ୍କର ସେତିକି ଔକାତ ନାହିଁ, ତାହେଲେ ତୁ ବାପାଙ୍କୁ ବାହାଉଥିଲୁ କଣ ପାଇଁ? ବେଇମାନ, ତୁ ଆଜି ଯାଇ ଯୋଉ ବଞ୍ଚିନୁ ସେଇଟା ତୋ ବାପା ପାଇଁ। ତୁ ଆଜି ଯୋଉ ଡ୍ରେସ ପିନ୍ଧୁନୁ ସେଇଟା ତୋ ବାପା ପାଇଁ। ଆଉ ଦିନ ରାତି ବସି ଯୋଉ ଫୋନ କେଞ୍ଚୁନୁ ସେଇଟା ବି ତୋ ବାପା ପାଇଁ। ବାହାର ଦୁନିଆ କେବେ ଜୀବନ ହେଇନଥାଏ। ନିଜ ଘରର ପରିସ୍ଥିତିକୁ ଦେଖି ବଞ୍ଚିବାକୁ ଜୀବନ କୁହାଯାଏ, ବୁଝିଲୁ?